ଏହି କଦଳୀ ଭଣ୍ଡା ରେସିପିଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଥିଲି। ଭାବୁଥିଲି ଭଲ ଲାଗିବନି, କିନ୍ତୁ ରୋଷେଇ କଲା ପରେ ତା ଟେଷ୍ଟଟା ପୁରା ଚିକେନ୍ ଭଳିଆ ଆସିଲା। ବହୁତ ଟେଷ୍ଟି ଥିଲା। ଫାର୍ଷ୍ଟ ଟାଇମ୍ ମୁଁ ଫୁଲକୁ ଭଲ ଭାବରେ ଧୋଇକି ତାକୁ ଟିକ୍ ଟିକ୍ କରି କାଟି ସିଝେଇ ନିଗାଡ଼ିକି ଭାଜିଦେଲି। ଆଳୁକୁ ବି ଭାଜିକି ରଖିଦେଲି। ସେଇ କଡ଼େଇରେ ଅଳ୍ପ ତେଲ, ଫୁଟଣ, ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଧନିଆ ପାଉଡ଼ର ଆଉ ଅଳ୍ପ ଗରମ ମସଲା ପକାଇ କଷିଦେଲି। ମସଲା ଭଲସେ କଷିଗଲା ପରେ ସେ ଫୁଲକୁ ପକାଇକି ପୁଣି 10 ମିନିଟ୍ କଷିକି ସେଥିରେ ଆଳୁ ପକାଇକି 2 ମିନିଟ୍ କଷିଲା ପରେ ପାଣି ଦେଇଦେଲି। ପାଣି ବେଶୀ ଦେବେନି, ଅଳ୍ପ ଦେବେ। ତାପରେ ତାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ଘୋଡ଼େଇ ଦେଲା ପରେ ତାପରେ ରେଡ଼ି ହେଇଯିବ ତୁମ କଦଳୀ ଭଣ୍ଡା ତରକାରୀ ବା ବାନାନା ଫ୍ଲାୱାର କରି ରେସିପି। ୟାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଯେମିତି ସୋୟାବିନ୍ କରି ବା ମାଂସ ତରକାରୀ ଲାଗେ, ଠିକ୍ ସେମିତି। ଭେଜ୍ ଖାଇବା ଲୋକଙ୍କ ପାଇଁ ତ ଇଏ ଚିକେନ୍ ଭଳିଆ ଟେଷ୍ଟ ଦେବ। ଆପଣମାନେ ଘରେ ବନେଇ ଖାଆନ୍ତୁ।